आरसीबी ये टीम नुहे तो गोटे इमोशन ये फैन मान को जोश है किंतु टीम रो रिजल्ट नाही। लोक कहते दुनिया आरसीबी पाखे ही सबुठ लॉयल फैन बेस अच्छी आउ कई कई कहते आरसीबी टीम गोटे चिट फंड भलिया जो थे भलपाइया डिपोजिट तो हुए किंतु रिटर्न ऑप्शन न थाए किंतु बेसी निशा हेले मनुष्य को स्ट्रोक हो जाए पारालीसीस हो जाए किंतु आरसीबी रो निशा लोक को पारालीस नुहे बर पगल कर दिए। आउ किसी लोक कहते आरसीबी टीम गोटे ड्रग्स भली थरे निशा लगिगले ये जीवन आउ छाड़ी हेनी। आज आम कथा आरसीबी रो सबुठ बड़ पगल फैन संग्राम दास का परिवार सह। सर नमस्कार केमिति अछंदी जहार बुढ़ा बयस भेदिया पुटा चली जाइछि से आउ केमिति रहइबो भगवान बड़ निष्ठुर काहे कि के जानी ये आईपीएल करैले माने 2008 पर्यंत मो पुओ केते खुशी रे थिला 2016 परे से पागल होइला हेले केमिति मो पुअर ये अवस्था पाई ये समाज दाई ये गाँ लोक दाई ये साई भाई दाई ये आईपीएल दाई आ सांगसाथी भी दाई कौन है जगह टे खोल कहना आम जापरुन आपण कथाटा पूरा साप भाई सुई हो पड़ेगा से गोटे सुइंग बॉल भुवनेश्वर कुमार रो मो पुअर जीवन टा नहीं गला माने भाई तीन टा चा दियो मो ये कौन है जी भाई मन दुख आईपीएल आसला आ संध्या बिक्री हो सब आईपीएल देखिए सब तो देखिबे हेले चेन्नई ट्रॉफी जितियो आमे कोन एठी डिस्को डांस करिवु आयो रे मा अबे 16 वर्ष खेली तमे 5 थरो चैंपियन 14 थरो रे आमे 5 थरो चैंपियन आ 6 नंबरटा लोडिंग अबे बहुत हो गला बे जितिया एथर हम आरसीबी जितिबो हो बे सोला एथर देखे दबु तमे बस 16 वर्ष रे देखौच अब हम देखुच बे एटलीस्ट 16 वर्ष ला आमे देखौचु तमर कोन 14 वर्ष 2 वर्ष कोन पाकिस्तान प्रीमियर लीग खेले पळी तिरा ना कोन आयो रे मा ता माने ये भी कहिला छी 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 कोई बोली तू कोन भाळर मुंडी अरे आमे 16 वर्ष पूरा खेलचु आम को कहि परिबुनु अंपानी पाई अंपानी अच्छी बोली तमे खेलुचो आमे भलो खेलुचु एली आम मालिक एटी अछि आ तेमे जो बाला खेल खेलुच सेति भई त मालिक फेरा रहि गलनी नै ए ठीक ठीक भाई होए त हम मालिक लुचि कि फेरा रहि जाय छी किंतु हम प्लेयर को पर प्रेशर नै 16 वर्ष हल्ला परे भी हम कैप्टन को इमिति फोर्स बोले कडा हैनी आयो रे मा त बोली ये कहियो ये अबे तमर कैप्टन न काढिले भी 16 वर्ष भितर 3-4टा कैप्टन हेले हमर ओनली थाला 16 वर्ष कोड आइला बे मैं 16 वर्ष कोड आइला बे 14 वर्ष मते भूली आउछु 2 वर्ष बैन नहीं दिलु एबे तो भाई आ कैप्टन नहीं रे एबे कैप्टन ऋतुआ आ जदी 2-3 वर्ष तळुक पळया सटी भी थाला भाई कैप्टन नो रे कैप्टन जाडुआ आ जदी 2-4 वर्ष फुडी बचु पळया
ସେଠି ଜାଡୁଆ କି ଆଉ ଧନୀ ଭାଇ ନାହିଁ ରେ, ଟୋଟାଲି ସିଏସ୍କେ ବି ନାହିଁ। ମନେ ଅଛି ମନେ ଅଛି ଯେବେ ତୋ ଭାଇ ଅଲଗା ଆଡୁ କ୍ୟାପ୍ଟେନ୍ କରୁଥିଲା ପୁନେରୁ, ଅଧାରୁ ଗାଡି ସ୍ମିଥ ୟୁ କରିଥିଲେ, ସେ ଦିନ ଭୁଲିଗଲୁ କି? ଆବେ ତତେ କି ଜି ମାନୁନାହାନ୍ତି? ଆବେ ନେଷ୍ଟର କଥା ମନେ ନାହିଁ, କମ୍ବ୍ୟାକ୍ରେ କେମିତି ଟ୍ରଫିଟା ଜିତିଥିଲୁ? କେବେ ତ ଗୋଟେ କମ୍ବ୍ୟାକ୍ କର, ଟ୍ରଫିଟେ ଜିତ। ଜିତିଛନ୍ତି ନା ଜିତିଛନ୍ତି, କଲିଜା ଫୁସ୍ଫୁସ୍ ଆଖି ନାକ କାନ ସର୍ବି ସକାଶ ବି ଜିତିକି ପଳେଇଛନ୍ତି। ଆରେ ଅମ୍ବାନୀ କୁଳି ବି ଜିତିଛୁ, ଦେଖିବୁ ଦେଖିବୁ ଦେଖେଇବୁ ଶଳା ଅନ୍ଧର କଣା ଦେଖିପାରିଲୁ ନା ଏଥର WPL କେଉଁଭଳି ଆମେ ଚମ୍ପିଆନ ହେଲୁ। ଏଠି ମାଇ ପିଲାଙ୍କ କଥାବାର୍ତ୍ତା କରନା। ଆରେ ଚେନ୍ନାଇ ନଥିଲା ବୋଲି ତମେ ଜିତିଗଲ ନା? ନା କଥାଟା ଠିକ, ଏକଦମ ଠିକ, କାରଣ WPL ରେ ଫିକ୍ସିଂ ନାହିଁ ନା, ଚେନ୍ନାଇ ପଶିବ କେଉଁଭଳିଆ। ଆସିଗଲା ସେଉଠୁ ଆଉ ଆମେ ବା ମିଶିକି 10 ଥର ଚମ୍ପିଆନ। ହଁ ସିଏସ୍କେ କେତେଥର ଚମ୍ପିଆନ ହେଇଛି? 5। ମୁମ୍ବାଇ 5। ଆଉ ଆସିବି ସେଥର ନେବେ ବାଳ ଚାଲ ଚା ପିଆ। ଭାଇ ଏ ଯାଏ ଚା ହେଇନି? ନା ଭାଇ ହେଇଗଲାଣି, କାଚ ଗ୍ଲାସ ଦେବି ନା ୱାନ୍ ୟୁଜ୍ ଗ୍ଲାସରେ? ତାକୁ କାଚ ଗ୍ଲାସରେ ଦେଇଦିଅ, ହାତରୁ ପଡିଲେ ଭାଙ୍ଗିବନି, ତାକୁ ଭାଙ୍ଗିବା ପାଇଁ ଅଛି କଣ? ଆରେ କେମିତି ସହିବ ଏ ଦୁଃଖ, ଏ ସମାଜ ଏତେ ହୃଦୟ ହେଲେ କେମିତି ହେଇପାରେ? ଏତେ କଷ୍ଟ ପରେ ବି ମୋ ପୁଅ ଏଠି ପାଗଳ ହେଇନଥିଲା, ଅବଶ୍ୟ କଷ୍ଟ ହେଇଥିଲା, କାଠି ଯାଇଥିଲା। ତାହେଲେ ଏତେ ବଡ଼ ଆଘାତ ଲାଗିଲା କେବେ? ଆଘାତ ତ 16 ବର୍ଷ ହେଲା ଲାଗି ଆସୁଅଛି, ହେଲେ ସେଦିନ ଥିଲା ଆସିବି ଭର୍ସେସ୍ କଲିକତା ମ୍ୟାଚ୍। ସେଦିନ RCB ଭଲ ବୋଲିଂ କରି 131 ରନ୍ରେ କଲିକତାକୁ ଅଲ୍ ଆଉଟ୍ କରିଦେଲା। ସେଦିନ ସଂଗ୍ରାମ ବହୁତ ଖୁସି ଥିଲା, ଗୀତ ଗାଇକି ଡ୍ୟାନ୍ସ ବି କରୁଥିଲା, ହେଲେ ସେ ଜାଣିନଥିଲା ସେଇଟା ତାର ଶେଷ ଡ୍ୟାନ୍ସ ଥିଲା। ସାର୍ କ'ଣ ଟିକେ ଡିଟେଲ୍ସରେ କୁହନ୍ତୁ, ତାହେଲେ ଆମକୁ ପଛକୁ ଯିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ଆରେ ତା ମାନେ ମୋ ପଛକୁ ନୁହେଁ, ଫାଷ୍ଟ ବ୍ୟାକ୍କୁ ଯିବାକୁ ପଡ଼ିବ। ଆରେ ଟାର୍ଗେଟ 132, କଣ ଲାଗୁଛି କେତେ ଓଭର ଜିତିବୁ? ଏ ପାଗଳ ନା କଣ, 1ରେ ତ 132 ଟାର୍ଗେଟ, ପୁଣି ବ୍ୟାଟିଂ କରୁଛନ୍ତି କିଙ୍ଗ କୋହଲି କ୍ରିସ୍ ଗେଲ, ଆଉ ଯଦି କୋଲ୍ଡ ଡ୍ରିଙ୍କ୍ସ ଆଣିକି ଆସୁ ଆସୁ ମ୍ୟାଚ୍ ସରିଗଲା। କିଛି ନା କିଛି ନା, ବିକେ କଣ ସବୁ ମ୍ୟାଚ୍ରେ ମାରିବ ନା କଣ? କିଛି ନା କିଛି ନା,
ଗେଲ୍ ଅଛି ଏବି ଅଛି ଆରାମସେ ଜିତିବୁ। Oh, that's up in the air. The keeper underneath it. I owe him a... କଣ ହେଲା ମୋ ପୁଅର? ଇଏ କଣ ରକ୍ତ? ନା ବାପା, ରକ୍ତ ନୁହଁ, ବ୍ଲଡ। ବ୍ଲଡ? ବାପାକୁ ବ୍ଲଡ ଶିଖଉଛୁ? ବାପା, ଆସିବେ 49 ରନରେ ଅଲ୍ ଆଉଟ ହେଇଗଲା ବୋଲି ଭାଇ ସେଇ ଦୁଃଖରେ ଚାଲିଗଲା। ହେଲେ ତୁ କଣ ପାଇଁ ଏକରି କଥା ଡ୍ରେସ ପିନ୍ଧୁଛୁ? କେତେ ଥର କହିଛି ଆଇପିଏଲ ଚାଲିଥିଲା ସମୟରେ କେବଳ ରେଡ୍ ଡ୍ରେସ ହିଁ ପିନ୍ଧା ହବ। ଆର ଥର ଆର୍ସିବି ହାରି ଯାଇଥିଲା ବୋଲି ତା ନିଶ୍ୱାସ ବନ୍ଦ ହେଇଯାଇଥିଲା, ତାକୁ ଏମ୍ସରୁ ଭଲ କରିକି ଆଣିଥିଲି। ଯଦି ଏ ଭେଣ୍ଡିଆ ଅବସ୍ଥାରେ ମୋ ପୁଅର କିଛି ହୁଏ ତାହେଲେ ତୋତେ ପଞ୍ଜାବ ଫ୍ୟାନ୍ ସହିତ ବାହାର କରିଦେବି। ମଶାରୀ ଭିତରେ ମଶା, ତତେ କହିବାକୁ ପାଉ ନାହିଁ କିଛି ଭାଷା। ତମେ ତା ସହିତ ଝଗଡ଼ା ନ କରି ଆମ୍ବୁଲାନ୍ସକୁ ଫୋନ୍ କର। ହ୍ୟାଲୋ ଆମ୍ବୁଲାନ୍ସ, ଭଗବାନଙ୍କର ତୋ ଭାଇକି ନୁହେଁ, ଭଗବାନଙ୍କ ସେ ଆସିବି କି ଜିତେଇ ଦିଅନ୍ତୁ, ତୋ ଭାଇ ଆପେ ବଞ୍ଚିଯିବ। ଆପଣ ବି ଆସିବି ଫ୍ୟାନ୍? କଣ ହେଲା ସେଠୁ କଣ ହେଲା? ଡକ୍ଟର କଣ ଆସିବି ଫ୍ୟାନ୍ ହେଇପାରିବନି? ହେଇପାରିବ ଆଜ୍ଞା, ହେଇପାରିବ। ପ୍ଲିଜ୍ ଡକ୍ଟର, ମୋ ପୁଅ ବହୁତ ସିରିୟସ୍, ଆପଣ ଟିକେ ତାକୁ ଚେକ୍ କରନ୍ତୁ ପ୍ଲିଜ୍ ଡକ୍ଟର ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ମୁଁ ଆଜି ସ୍ୟାଡ୍ ଆଣ୍ଡ ସ୍ୟାଡେଡ୍ ଲିଭ୍ରେ ଅଛି, ପେସେଣ୍ଟ ଦେଖିପାରିବି ନାହିଁ। ପ୍ଲିଜ୍ ସାର୍ ଟିକେ ଦେଖନ୍ତୁ, ଏମର୍ଜେନ୍ସି ପେସେଣ୍ଟ। ପ୍ରଶ୍ନ ନାହିଁ, ପ୍ଲିଜ୍ ସାର୍, ମୋ ପରିବାର ବହୁତ ଦୁଃଖରେ ଅଛି। ଆଜି ମୋ ପାଇଁ ସବୁଠୁ ବଡ଼ ଦୁଃଖର ଦିନ, ଆର୍ସିବି 49ରେ ଆଉ ମୋ ସ୍ତ୍ରୀ CSK ଫ୍ୟାନ୍, ଆଉ ମୁଁ ଘରକୁ ଗଲେ ମୋ ସ୍ତ୍ରୀ ଚିଡ଼େଇ ଚିଡ଼େଇ ମାରିଦେବ। ତାଠୁ ତ ଭଲ
ମୋ ପାକସ୍ଥଳୀରେ ପାରାସିଟାମଲ୍ ଜାକିକି ପଛପଟେ ପ୍ରାଣତ୍ୟାଗ କରିଦେବି। ସେଇ ଦୁଃଖରେ ବା ମୋ ପୁଅ ଆଉ କିଛି କଥା କହୁନି। ତାମାନେ ସିଆର୍ସି ଫ୍ୟାନ୍? ଡାଏ ହାର୍ଡ ଫ୍ୟାନ୍। ତାହେଲେ ମୁଁ ତାକୁ ବଞ୍ଚାଇବି, ଚାଲନ୍ତୁ। କାନ୍ଦି ପେସେଣ୍ଟ କାନ୍ଦି। ବ୍ଲଡ୍ ବ୍ଲଡ୍ ସବୁ ଠିକ ଅଛି ସାର୍। ଓହୋ, ଏଇଟା ଆମ ଆର୍ସିବିର କୋଡ୍ ୱାର୍ଡ। ଆସିବି ଗୌତମ ଗମ୍ଭୀର, ବିରାଟ କୋହଲି, ଚେନ୍ନାଇ ସୁପର କିଙ୍ଗ, ଆଣ୍ଡର ରସେଲ, ସୁନୀଲ ନାରିନ, ଏଇଟା ପିଓର ଆର୍ସି ଫ୍ୟାନ୍ଟାରେ। ବସନ୍ତୁ ସାର୍। ସାର୍ ମୁଁ ଆପଣଙ୍କୁ କେମିତି କ'ଣ କହିବି ଜାଣିପାରୁନି। କ'ଣ ହେଇଛି ମୁଁ ପୁଅ ଆଜ୍ଞା? ଦେଖନ୍ତୁ ସାର୍, ଆପଣ ପୁଅକୁ ହାର୍ଟଲେସ୍ ଆନ୍ଥେସିସ୍ ମାଲସିୟମ ଜନିତ କିଡ଼ନୀ ଷ୍ଟୋକ୍ ହେଇଛି। ସେଇଟା କି ପ୍ରକାର ରୋଗ ଆଜ୍ଞା? ସେଇଟା ଗୋଟେ ବଡ଼ ରୋଗ ଯୋଉଟା କେବଳ ଆର୍ସିବି ଫ୍ୟାନ୍ ମାନଙ୍କୁ ହୁଏ। ତାହେଲେ ମୋ ପୁଅ କ'ଣ ସାର୍ ଭଲ ହବନି? ଦେଖନ୍ତୁ, ପେସେଣ୍ଟକୁ ତ ମୁଁ ବଞ୍ଚାଇଦେବି, କିନ୍ତୁ ମନେ ରଖନ୍ତୁ, ୟାକୁ ଆର୍ସିବି ବିଷୟରେ କିଛି ଖରାପ କହିବେନି। ଯଦି ଆର୍ସିବି ବିଷୟରେ କିଛି ଖରାପ ଶୁଣେ, ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। କିଛି ବୁଝିପାରିଲିନି ଆଜ୍ଞା। ଦେଖନ୍ତୁ, ବିରାଟ ଆଉଟ୍, ବିକିଙ୍ଗ। ଦେଖିଲେ ତ ଆଜ୍ଞା, ଆପଣଙ୍କ ପେସେଣ୍ଟ ପୁରା ନର୍ମାଲ, କିନ୍ତୁ ସେ ଆର୍ସିବି ବିଷୟରେ କିଛି ଖରାପ ଶୁଣିପାରିବନି। ମୁଁ ମେଡିସିନ୍ ଦେଇଦେଉଛି, ଆପଣ ଘରକୁ ନେଇକି ଯାଆନ୍ତୁ। ଯାହା ହଉ, ଆପଣଙ୍କ ପୁଅ ବଞ୍ଚିଗଲା। ତାହେଲେ କାଇଁ ମୋ ପୁଅ? ସତ କଥା ତ? ଆମେ ସିନା ଆର୍ସିବି ବିରୁଦ୍ଧରେ କିଛି କହିବାନି, ହେଲେ ଏ ସମାଜ, ଏ ଗାଁ ଲୋକ, ଏ ସାଇ ଭାଇ ସମସ୍ତେ ଚିଡ଼େଇ ଚିଡ଼େଇ ମୋ ପୁଅଟାକୁ ମାରିଦେଲେ। ଆଜ୍ଞା, କିଛି ବୁଝି ହେଲାନି। ସିଆଡ଼କୁ ଦେଖ, ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି। ଆରେ ସଂଗ୍ରାମ, ମୁଁ କଣ ଶୁଣିଲି ଆର୍ସିବି ହାରିବା ଦୁଃଖରେ ତତେ ଲମ୍ବା ବେମାରୀ ହେଇଯାଇଛି? ଆରେ ଶୁଣିଲୁ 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 କୁହନ୍ତୁ, ଆର୍ସିବି ହାରିଗଲା, ତୋ ବାପର କ'ଣ ଗଲା? ଆର୍ସିବି ସବୁବେଳେ କି ଆଉ ଚେନ୍ନାଇ? ଆର୍ସିବି ସବୁବେଳେ କି? ତୁ ୟାଙ୍କ କଥା ଶୁଣ ନା। ହେ ମାମୁ ଭଣଜା, ହେ ଭଣଜା, ହେ ମାମୁ ଭଣଜା, ଏ ଭଣଜା ଭଲ ଅଛୁ? ହେ ନା, ଆରେ ତୋ ତ କାଢ଼ା ପାଉନି, ତୁ କ'ଣ କହିବୁ? ଏଇ ନେ, ତୋ ନାଗି ମୁଁ ଜୁସ୍ ଆଣିଛି, ଏକୁ ପିଇଲା ପରେ ତୋର କାଢ଼ା ଫାଇବ। ଦେଖ ଭଣଜା, ଆମର ସେ ବାଳା ଆର୍ସିବିରୁ କ'ଣ ମିଳିବ କହିଲୁ? ତୋର ଭଳ ବୟସ ଅଛି, ତୁ କାଇଁ ସେ ବାଳା ଆର୍ସିବିକୁ ସପୋର୍ଟ କରୁଛୁ? ଷୋହଳ ବର୍ଷ ହେଲାଣି ସେ ବାଡ଼ୁଆ ଟିମ୍ ଗୋଟେ କପ୍ ଜିତିପାରୁନାହାନ୍ତି, ଆଉ ତୁ ତା ପାଇଁ ପାଗଳ ହେଇଯାଉଛୁ? ଆର୍ସିବି ଭଳିଆ ଏକ ମହାନ ଟିମ୍ କି ସମର୍ଥନ ନ କରିକି ତୋ ଭଳିଆ ଗୋଟେ ଭାଡ଼ୁଆ ଶଳାକୁ ସମର୍ଥନ କରିବ, ଯିଏ ପଇସା ଲୋଭରେ ଭିଣେଇ ଘରକୁ ଆଉଛି? ଭିଣେଇ ଶଳା, ଶୀଘ୍ର ଶୀଘ୍ର ପଳା, ନହେଲେ ଅନେଇ ଥାଏ କିଳା, ବାଡ଼େଇକି ତୋ ଗୋଡ଼ ହାତ ଭାଙ୍ଗିଦେବି। ଭକ୍ତି।
ବଡ଼ାପା ନମସ୍କାର। ଉଠ ଉଠ। ଆରେ କୋଉଠୁ ଆସିଲୁ କିରେ? ଏ ଚେନ୍ନାଇରୁ ଆସିଲି। ଚେନ୍ନାଇ ପିଲା ବଢିଆ ଜାଗା, କିଛି ଦିନ ପାଇଁ ଚେନ୍ନାଇରୁ ଛୁଟି ନେଇକି ଆସିଛି, ପୁଣି ଚେନ୍ନାଇକୁ ପଳେଇବି। ଆରେ ତୁ ବାଙ୍ଗାଲୋର ଯାଉନୁ? ବାଙ୍ଗାଲୋର କ'ଣ ପାଇଁ? ମୁଁ ଚେନ୍ନାଇ ଯିବି। ନାଇଁ ନାଇଁ ତୁ ବାଙ୍ଗାଲୋର ଯା। ନାଇଁ ନାଇଁ ମୁଁ ଚେନ୍ନାଇ ଯିବି। ଆରେ ତୁ ବାଙ୍ଗାଲୋର ଯା। ସେ ବେକାର କଥା, ଚେନ୍ନାଇରେ ଭଲ କାମ, ଭଲ ପଇସା। ଆରେ ତୁ ବାଙ୍ଗାଲୋର ଯାଉନୁ? ବାଙ୍ଗାଲୋରରେ ବି ଭଲ କାମ। ବାଙ୍ଗାଲୋର ମୋ ପାଇଁ ଜମା ଭଲ ନୁହେଁ। ନାଇଁ ନାଇଁ ତୁ ବାଙ୍ଗାଲୋର ଯା। ନାଇଁ ନାଇଁ ମୁଁ ଚେନ୍ନାଇ ଯିବି। ଆରେ ମୁଁ କହିଲି ପା ତୁ ବାଙ୍ଗାଲୋର ଯିବୁ। ମୁଁ ଚେନ୍ନାଇ ଯିବି। ବାଙ୍ଗାଲୋର ଯିବୁ? ହେ ମୁଁ ଚେନ୍ନାଇ ଯିବି। ବାଙ୍ଗାଲୋର ପୁରା ବେକାର ଜାଗା, ସେଠି ମନୁଷ୍ୟ ନୁହନ୍ତି। ଆରେ ଶଳା, ତୁ ତୋର ଯୋଉଠିକି ଯାଉଛୁ ଯା, କିଏ କହିଥିଲା ଏଇଠି ହଳଦିଆ ସାର୍ଟ ଘୋଡ଼ିକି ଆସିକି ସମ୍ମାନ ଦେଖିବା ପାଇଁ, ଆଉ ତୁ ଏଠି ଆସିକି ଚେନ୍ନାଇ ଚେନ୍ନାଇ ହେଉଛୁ? ଆରେ ଶଳା ଯିବୁ ନା କାଠ ଫାଳିଆ ଭଳିଆ ଚିରି ଦେବି। ସଲାକି ଯୁଗ ହେଲାଲେ ଆଶୀର୍ବାଦ ପାଇବା ପାଇଁ ଆସିଥିଲି, ଏଠି ସବୁ ମାଲ ଖାଇକି ଯାଉଛି। ଭାଇ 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 ଟିକେ ରହିବ ଭାଇ। ଆଚ୍ଛା ଆଡ୍ରେସ୍ଟା, ଆଡ୍ରେସ୍ଟା ଛାଡ଼ ମ, ଆଉ ତୁମ ଆର୍ ସି ବି 49 ରେ ଅଲଟେ ହେଲା। ଶୁଣ ମୋର ଟିଙ୍ଗୁ, ତାହେଲେ ମୋର ମାଠିଆଟା ଆଉ ଏ କୁଣ୍ଡିଆଟା ପାଣି ପାଗ କରିଦେବା। ହଁ ପାଣି କୁହା, ହଁ ଦିଅ ପାଣି କୁହା। ତୁ ତାହେଲେ ଆମେ ଆଗ ବ୍ୟାଟିଂ କରୁଛୁ, ଦିଅ ଆମେ ବ୍ୟାଟିଂ। ତାହେଲେ ଗୋଟେ କାମ କର, ଟଚ୍ ପକେଇଦେବା ଆଉ। ହଉ ସାଙ୍ଗ ମୁଁ ଖେଳିବି ରେ। ଆରେ ସାଙ୍ଗ ତୁ ଆସିଛୁ, ତ ଦେଖି ବହୁତ ଖୁସି ଲାଗିଲା ରେ। ହଁ ମ, ଇଏ ପୁଣି ମେ ମାସ ଆଡ଼କୁ କୁମାକୁ ପଳେଇବ। ଆରେ ମେ ମାସରେ IPL ନକଆଉଟ୍ ମ୍ୟାଚ୍ ଚାଲିଥିବ, ଆଉ ବାଙ୍ଗାଲୋର ତ ପ୍ରଥମରୁ କଟିଯିବ, ଇଏ ତାକୁ ଶୁଣି ପୁଣି କମାକୁ ପଳେଇବ। ଆମେ ଗୋଟେ ଟିମ୍, 49 ହେଲେ ଅଲ୍ ଆଉଟ୍ ହେଇଗଲା। ଆଜିକାଲି 49 ହେଲା 5G ଡାଟା ମିଳୁନାହିଁ, ତାଙ୍କର 11 ଜଣଙ୍କର ଡାଟା ଖତମ ହେଇଗଲା। ତତେ ଖାଲି 49 ରନ୍ ଦେଖାହଉଛି? IPL ହାଇଷ୍ଟ ସ୍କୋର 263 କାହାର? ଆମର। ତତେ ଦେଖାଉନି 175 କ୍ରିସ୍ ଗେଲ ହାଇଷ୍ଟ ସ୍କୋର କାହାର? ଆମର। ତତେ ଦେଖାଉନି? ଆରେ 7687 ରନ୍ ହାଇଷ୍ଟ IPL ସ୍କୋର କାହାର? ବିକେର। ତତେ ଦେଖାଉନି ହାଇଷ୍ଟ ଇଣ୍ଡିଭିଜୁଆଲ ସ୍କୋର 973, 400 ବିରାଟ କୋହଲି ଗୋଟେ ସିଜିନ୍ ର? ତତେ ଦେଖାଉନି? ଆଉ ତାଠୁ ବି ବଡ଼ କଥା ହେଲା, ଆମେ 16 ହେଲା କଣ୍ଟିନ୍ୟୁ ଖେଳୁଛୁ, ଆଉ ତାଠୁ ବି ବଡ଼ ହେଲା ତମ ଟିମ୍ ର ଟିକେଟ୍ ରେଟ୍ ଟୁ ଆମ ଟିମ୍ ର ଟିକେଟ୍ ରେଟ୍ ବହୁତ ଅଧିକା। କେତେ? 50 ଟଙ୍କା। ତାଟା କଣ ଛିଡ଼ୁଛ? ଆରେ ସାଙ୍ଗ ସବୁ ଠିକ କହିଲୁ ଯେ, IPL ଚୌକା ଛକା ରନ୍ ଟିକେଟ୍ ସବୁ ତମର ଅଧିକା, କାଇଁ ଟ୍ରଫି ତ ଦେଖାହଉନି, ଜିତି ନ କି? କଲିଜା ଫୁସ୍ଫୁସ୍ ଆଖି ନାକ ଚର୍ବି। ଆରେ ସାଙ୍ଗ ଫ୍ଲିପକାର୍ଟ ର 50% ଡିସକାଉଣ୍ଟ ରେ IPL ଟ୍ରଫି ମିଳୁଛି ରେ, କିଣି ନବୁ? ଆରେ ଘର ଭାଙ୍ଗେ ଜେସିବି, ପ୍ୟାନ୍ କେ ମନ ଭାଙ୍ଗେ ଆସିବି। IPL ଆସିଲେ ମୋଡି ମାଡି ହେବେ, ନକଆଉଟ୍ ମ୍ୟାଚ୍ ଆସିଲେ କାଲକୁଲେଟର ଧରି ବସିଯିବେ, ଇଏ ଜିତିଲେ ତା ପାଖ ଯିବୁ, ଇଏ ଜିତିଲେ ତା ପାଖ ଯିବୁ।
49 ରନ୍ ଲ ଅଲ୍ ଆଉଟ୍ ହେଇଯାଉଛନ୍ତି। 49 ଆସିବି କେବେ ଜିତି ପାରିବନି। କଲିଜା ଏମିତିରେ ବି ଚର୍ବି ବି ଜିତି ଯାଇଛନ୍ତି। କାଲକୁଲେଟର ଧରି ବସିଛି। 49 ରନ୍ ଲ ଅଲ୍ ଆଉଟ୍ ହେଇଯାଉଛନ୍ତି। ମୁଁ ଆପଣଙ୍କୁ ମନା କରିଥିଲି ଆର୍ସି ବିରୁଦ୍ଧରେ ତ କିଛି କହିବେନି ବୋଲି। ମୁଁ ଆଜ୍ଞା କାହିଁକି କିଛି କହିବି, ସେ ତ ଘରୁ ଗୋଡ଼ କାଟିଲା ବେଳକୁ ଆର୍ସିବି ବିରୁଦ୍ଧରେ କହିକି ତାକୁ ବ୍ୟାଟ୍ ଧରେଇଦେଲେ। ଦେଖନ୍ତୁ, ସେ ଏତେ କଥା ଶୁଣିଛି ଯେ ତାର ସହିବାର ଇମ୍ୟୁନିଟିଟା ପୁରା ଡାଉନ୍ ହେଇଯାଇଛି। ମତେ କାଇଁ ଲାଗୁନି ତାର କାଢ଼ ପାଇବା ଆଉ ବଞ୍ଚିବା ପାଇଁ। ହଁ, ଆଉ ଗୋଟେ କଥା, ତାର ସମାଜ ଉପରେ ନେଇକି ଆର୍ସିବିର ପତାକାଟା ଗୋଟେ ପୋତି ଦିଅନ୍ତୁ, ଆତ୍ମାଟା ଶାନ୍ତି ପାଇଯିବ। ଡକ୍ଟର, କିଛି ତ ଗୋଟେ ବାଟ ଥିବ ତାକୁ ବଞ୍ଚେଇବା ପାଇଁ। ନା, କିଛି ବାଟ ନାହିଁ। ଦୁନିଆ ତ ଆର୍ସିବିକୁ ଷ୍ଟ୍ରଲ କରିବ। ତାପରେ ଆପଣଙ୍କ ପୁଅକୁ ଯେଉଁ ରୋଗଟା ହେଇଛି, ହାର୍ଟଲେସ୍ ଆନ୍ଥ୍ରୋପେସିସ୍ ମାଲସିସିୟମ୍ କିଡ଼ନୀ ଜନିତ ଷ୍ଟ୍ରୋକ୍, ସିଏ ଶୋଇପାରିବନି। ଚାନ୍ସ ଡକ୍ଟର, କିଛି ତ ଗୋଟେ ବାଟ ଥିବ ତା ବଞ୍ଚେଇବା ପାଇଁ। ସଂଗ୍ରାମ, ଆର୍ସିବି ଚାମ୍ପିଅନ୍ ହେଇଗଲା ରେ। ସଂଗ୍ରାମ ଉଠି ଯା, ଦେଖେ ଦେଖେ ଭିଡ଼ିଓ ମୋ ପାଖରେ ଅଛି, ଦେଖେ ଦେଖେ ଦେଖେ। ଦୀର୍ଘ 17 ବର୍ଷ ପରେ ପ୍ରଥମ ଥର ପାଇଁ ଜିତିଲା ଆର୍ସିବି। ଫ୍ୟାନ୍ସ ମାନଙ୍କ ମନରେ ଖୁସି ଅସମ୍ଭାଳ। ଯେଉଁମାନେ କହୁଥିଲେ ଆର୍ସିବି ଚମ୍ପିଆନ ହବନି, ଗୋଟେ ଗୋଟେ ଆଣିବି ବାପା। ବାପା, ଆର୍ସିବି ଚମ୍ପିଆନ ହେଲା। ଡକ୍ଟର, ଆର୍ସିବି ଚମ୍ପିଆନ। ବାପା ବାପା, ବାଇକ୍ ବାହାର କର ବାପା, ହାଣିମି ହାଣିମି, ଆଜି ହାଣିମି। ବାପା, ଟିକେ ରଖିଲ ଗାଡ଼ି। ବାପା, ଏବେ ସେ ସମୟ ଆସିଯାଇଛି ବାପା। 17 ବର୍ଷ ହେଲା ଏ ଛାତି ଭିତରେ ଯୋଉ ନିଆଁ ଜଳୁଥିଲା ତାକୁ ଲିଭେଇବା ସମୟ ଆସିଯାଇଛି ବାପା। ମତେ ଖାଲି ଟିକେ ଆଶୀର୍ବାଦ ଦିଅ ବାପା। ଆରେ, ଇଏ କ'ଣ କରିବାକୁ ଯାଉଛୁରେ ବାପା? 17 ବର୍ଷ ହେଲା ଏମାନେ ଯୋଉ ମତେ ଚିଡ଼େଇ ଚିଡ଼େଇ କମାକୁ ପଠେଇଥିଲେ, ଏବେ ପ୍ରତିଶୋଧ ନେବାର ସମୟ ଆସିଯାଇଛି ବାପା। ମୁଁ 17 ବର୍ଷ ହେଲା ଭୁଗୁଛି, କ'ଣ ଚିଡ଼େଇଲେ ବାପା ମତେ? ଆଜି ବି ଭାବିଲା ବେଳକୁ ମୋ ଛାତି ଧରୁଛି। ଆର୍ସିବି ଜିତିଛି ମାନେ ଇଏ ଶଳାକୁ କୋଟ ଗଣ୍ଡ କରିକି ମୁଁ ଆଣିକି ନର୍କୁ ପଠେଇବି ବାପା। ଏଇଠି ଥାଉ ବାପା, ମୁଁ ସାଞ୍ଜ ଆସୁଛି। ହଁ, ହେ ପ୍ରଭୁ, ମୋ ପୁଅକୁ ତୁମେ ହିଁ ଭରସା। ଭାଇ, କଣ କହୁଥିଲୁ? ଆର୍ସିବି କେବେ ଚମ୍ପିଆନ ହେଇପାରିବନି? ଆରେ, ଆର୍ସିବି ତ ଚମ୍ପିଆନ ହେଇଗଲା, କିନ୍ତୁ ତୁ ହଉଛି ବୋଲ କେବେ ବାପ ହେଇପାରିବୁନି। ସଂଗ୍ରାମ କିରେ, ବାପା କେଉଁ ଦିନ ମେଡ଼ିକାଲ ରହିଲୁ? ଆଉ ତୋ ଦେହ ପାଇଁ ଭଲ ଅଛି ଟି? ତୁ ବିଶ୍ୱାସ କରିବୁନୁ, ତୋ କଥା ଭାବିବା ବି ପୁରା ଝଡ଼ିଗଲେ।
ଆରେ ଶହେ କିଲେ ଦେଲି ବହୁତ ଚାଲେ କିଲେ ଓହୋ ଛାଡ଼ ଛାଡ଼ ଆଜିଟା ମୁଁ ନିଷ୍ପତ୍ତି ନେଲି ଆଜି ପୁରା ଆର୍ ସି ବି ଫ୍ୟାନ୍ ଏମ୍ଆଇ ମୋ ଧାର ଏମ୍ଆଇ ଆର୍ ସି ବି ଜୟ ଆର୍ ସି ବି ଜୟ ବିରାଟ କୋହଲି ଜୟ ମ୍ୟାକ୍ସୱେଲ୍ ଜୟ ଗୌତମ ଗମ୍ଭୀର କ'ଣ କହୁଥିଲୁ ଜିତିଛନ୍ତି ନା ଛାତି ହାତ ନାକ କଲିଜା ଏମିତିରେ ବି ଚର୍ବି ବି ଜିତି ଯାଇଛନ୍ତି ଆସିବି ଚମ୍ପିଆନ୍ ହେଇପାରିବନି କେବଳ ଚର୍ବି କଲିଜା ଜିତିବ ଆସିବି ତ କପ୍ ଜିତିଗଲା କିନ୍ତୁ ତୋ ଚର୍ବି ଆଉ ରହିବନି କାଲକୁଲେଟର ଦରକାର ତତେ ଆସିବି ଜିତିବନି ଆମକୁ କାଲକୁଲେଟର ଦରକାର କ୍ୱାଲିଫାଇ କରିବାକୁ ଶୁଣା ଆ ତଳକୁ ଆସିବୁ ନା ଗଛ ଆଣିବି ଆସେ ଆସେ ଆସ ବାପା ଲୋ ବାପା ବଞ୍ଚାଲୋ ବାପା ବାପା ରକ୍ତ ରକ୍ତ ନୁହେଁ ବାପା ଇଏ ଇଏ ହଉ ଟିକେ ପ୍ରେମର ହୋଲି 17 ବର୍ଷ ପରେ ଆସିବି ଜିତିଛି ଟିକେ ପ୍ରେମର ହୋଲି ନହେଲେ କ'ଣ ମଜା ଆସିବ ବାପା ଇଏ ତ ଥିଲା ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ବହୁତ ଅଛନ୍ତି ସମସ୍ତଙ୍କ ସହିତ ହିସାବ ନବ ଇଏ ସଂଗ୍ରାମ ବାପା ଗାଡ଼ି ଟିକେ ଗାଁକୁ ବୁଲାଓ ଚମ୍ପିଆନ୍ ଆସିବି ଚମ୍ପିଆନ୍ ପୁରା ତୁ ବସ ମଣିଷ ହାଣି ହାଣି ଥକି ପଡ଼ିଲୁଣି ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି ଆର୍ସିବି ଜିତିଛି ମାନେ ଟିଭିରେ ଖାଲି ଆର୍ସିବି ଚର୍ଚ୍ଚା ହେଇଥିବ ହଁ ଟିଭି ଚଲେଇଦେବା ଦୀର୍ଘ 17 ବର୍ଷ ପରେ ବି ଜିତି ପାରିଲାନି ଆର୍ସିବି ଏଥର ବି କେବଳ ମିଳିଲା କିଡ୍ନି ଆଉ କଲିଜା ଫ୍ୟାନ୍ସ ମାନେ ହେଲେ ହଟ ହଟା ଆଉ କହିଲେ ଆର୍ସିବି ଗୋଟେ ଟିମ୍ ବାପା ଆର୍ସିବି ଜିତିବା ଖୁସିରେ ମୁଁ ଯେତିକି ଲୋକ ହାଣିଛି ବାପା ମତେ ଜେଲ୍ ହେଇଯିବ ବାପା ତମ ପୁଅକୁ ବଞ୍ଚେଇ ଦିଅ ବାପା ପ୍ଲିଜ୍ ଏ ବାପା ମୋ ଘରକୁ ଡାକୁ ଆର୍ସିବି ଜିତେଇ ଦେଉଥିବ ତମେ କ'ଣ ପାଇଁ ମିଛ କହିଲେ ବାପା ହେଲେ ବାପା ଆମ ମୋବାଇଲରେ ତ ଆର୍ସିବି ଜିତିଛି ଟିଭିର କାହିଁକି ହାରିଯାଉଛି ବାପା କାହିଁକି ହାରିଯାଉଛି ବାପା ଏ ଟିଭି ଖରାପ ବାପା ମୁଁ ତ ବଞ୍ଚେଇବା ପାଇଁ ଗୋଟେ ପ୍ଲାନ୍ କରିଥିଲି ରେ ମାନେ ଡକ୍ଟର କିଛି ତ ଗୋଟେ ବାଟ କରନ୍ତୁ ବଞ୍ଚିବା ପାଇଁ ଆପଣଙ୍କ ପୁଅ ବଞ୍ଚିବା ପାଇଁ 2 ବାଟ ଅଛି ପ୍ରଥମ ବାଟ ଆର୍ସିବିକୁ ଜିତିବା ପାଇଁ ପଡ଼ିବ ନାଇଁ ନାଇଁ ଚାନ୍ସ ବି ନାହିଁ ଆର୍ସିବି ଜିତିଥିଲେ ତାର କ'ଣ ଆଜି ଏ ଅବସ୍ଥା ହେଇଥାନ୍ତା ଦ୍ୱିତୀୟ ଅପସନ୍ କ'ଣ କୁହନ୍ତୁ ସାର୍ ଶୁଣନ୍ତୁ ଆପଣ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଆର୍ସିବିକୁ ଚମ୍ପିଅନ୍ କରିଦିଅନ୍ତୁ
ଆଉ ସେ ଭିଡ଼ିଓଟା ଆପଣ ଫୁବ ଦେଖେଇଲେ ମୋତେ ଧାଡ଼ୁକି ଉଠିବ। ଆଜ୍ଞା ସାର୍, ଏବେ ସାର୍ ଏଡିଟିଂ କରୁଛି। ହେଇଗଲା ସାର୍, ନିଅନ୍ତୁ। କ'ଣ ପାଇଁ ମିଛ କହିଲ ବାପା, ମୋ ଜୀବନ ବରବାଦ କରିଦେଲ। ମୋ ସାହି ଭାଇର ମୁଣ୍ଡଟେ କି ଚାଲିପାରିବନି ବାପା। କ'ଣ ପାଇଁ ଏମିତି କଲ ତମେ, କ'ଣ ପାଇଁ? ଇଏ ଶଳା ସଂକ୍ରାନ୍ତ ଯେତିକି ମଣିଷ ମାରିଛି, ମୁଁ ଏବେ ପୋଲିସ ଫୋନ୍ କରିଛି, ଶଳାଟା ଜେଲ୍ ହେଇଯିବ। ଆରେ ଦରକାର ନାହିଁ, ଦରକାର ନାହିଁ, ଏକେ ଦେଖିକି ଲାଗୁଛି ଏକ ଜେଲ୍ ନୁହଁ, ପାଗଳାଖାନା ଦରକାର। ଏ ଶଳାଟା ଯେତିକି କର୍ମ କରିଛି, ଏ ଶଳାଟା ସଢ଼ି ସଢ଼ି ମରୁ। ଏ ବୁଢ଼ା ରେ, ତୁ ଫେରିଆ, ଆଜି ନହେଲେ କାଲି ଆର୍ସିବି ଜିତିଯିବ। ତୁ ଫେରିଆ, ଏ ବୁଢ଼ା ବୟସରେ ତୁ ମୋତେ ଛାଡ଼ିକି ଯାଆନି, ଫେରିଆ ଫେରିଆ ରେ। ସେଦିନ ମୋ ପୁଅକୁ ମୁଁ ଶେଷ ଥର ପାଇଁ ଦେଖିଥିଲି, ଆଜକୁ 7 ବର୍ଷ ହେଇଗଲା, କେହି ବି ତାକୁ ଦେଖିବାକୁ ପାଉନାହାନ୍ତି। ଆଜି ବି ତା ନାଁରେ ଗାଁରେ ପୂଜା ପାଠ ଚାଲିଛି, ଆର୍ ସେ ବି ନ ଜିତୁ ସେ ଗାଁକୁ ନ ଫେରୁ। ସେ କାଳ ରାତ୍ରି କି ଆଜି ବି କେହି ଭୁଲି ନାହାନ୍ତି। ଯଦି ଆର୍ସିବି ଜିତେ, ସଣ୍ଡେକୁ ଫେରିବ ସଂଗ୍ରାମ ଦାସ। ଏତେ ବେଜିତ ଲୋକ ନିନ୍ଦା ଅପମାନକୁ ଛାତି ତଳେ ଚାପି ରଖି ସେ କେଉଁଠି ଲୁଚି ବୁଲୁଛି, ନିଜ ଜୀବନକୁ ବରବାଦ କରିଦେଇଛି। ଯେଉଁଦିନ ସେ ଫେରିବ, ଏ ଗାଁର ରକ୍ତର ନଦୀ ବୋହିବ, ସେଦିନ ସେ କଥା କହିବନି, କଥା କହିବ ତା ଭୁଜାଲି। 7 ବର୍ଷ ହେଲା କି ଦେଖିନାହାନ୍ତି, ସେ ବଞ୍ଚିଛି ନା ମୋର ଯାଇଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି, ସଂଗ୍ରାମ ଦାସ ଆମ ସାଙ୍ଗରେ ନାହାନ୍ତି? ଆ ସିଏ କେଉଁଠୁ ଆସିବ, ଆ ପାଗଳ ହେଇକି ହାଣି ହାଣିକି ଗଲାଣି ସିଆଡ଼େ, ଆଉ ସିଏ କ'ଣ ଫେରିବ? ଆସିବି ଜିତିବ, ସିଏ ଆଉ ଆସିବ, ବର୍ତ୍ତମାନ ଟିମ୍ ଆମ ଉପରେ। ଆଉ ଗୋଟେ କଥା, ଏ କଥା ଜମା ଦେହକୁ ନେବେ। ହଁ, ଆସିବି ଆମର, ମୁମ୍ବାଇ ଆମର, ଚେନ୍ନାଇ ଆମର, ବିରାଟ କୋହଲି, ଧୋନି, ରୋହିତ ଶର୍ମା ସବୁ ଆମର। ଭିଡ଼ିଓରେ ଯଦି କିଛି ତ୍ରୁଟି ହେଇଥିବ ତାହେଲେ କ୍ଷମା କରିଦେବେ, ଦେହକୁ ନେବେନି। ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବୁ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଆଶୀର୍ବାଦ ଆଗାମୀ ଦିନର ସଫଳତା।